ॐ स्तुतामया वरदा वेदमाता प्रचोदयन्तम् पापमानि द्विजानम् आयु प्राणं प्रजं पशुं कीर्तिं द्रविणं ब्रह्मवर्चसं मह्यं दत्त्वा व्रजत ब्रह्मलोकम्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ या देवी सर्वभूतेषु शक्तिरूपेण संस्थितं नमस्तस्यै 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 नमो नमः। ପବିତ୍ର ପ୍ରାଚୀ ସଂସ୍କୃତିରେ ଆପଣ ଯେଉଁ ପ୍ରାଚୀନ ପ୍ରତିମୂର୍ତ୍ତିମାନଙ୍କୁ ଦର୍ଶନ କରିବେ, ସିଦ୍ଧେଶ୍ୱର ମହାଦେବଙ୍କ ଠାରୁ ଯେଉଁଠି ପ୍ରାଚୀ ଉପତ୍ୟକା ଆରମ୍ଭ କଟକ ଜିଲ୍ଲାର ବାରାଙ୍ଗ ବ୍ଲକର ଯେଉଁ ପ୍ରାଚୀ ନଦୀ ଗତିଶୀଳ ହୋଇଛି, ତିନୋଟି ଜିଲ୍ଲା କଟକ ଖୋର୍ଦ୍ଧା ପୁରୀର 11 ବ୍ଲକରେ ତାର ଉପତ୍ୟକା ବ୍ୟାପ୍ତ ହୋଇଛି, ସେଇଠି ଆପଣ ବିଭିନ୍ନ ପ୍ରାଚୀନ କୀର୍ତ୍ତିରାଜିକୁ ଦର୍ଶନ କରିବେ। ଇଏ ଯେଉଁ ମାଆଙ୍କୁ ଦର୍ଶନ କରୁଛନ୍ତି, ଯିଏକି ବାଉଁଜରି ଠାକୁରାଣୀ ବା ଦେବୀ ନାମରେ, ଯିଏ ବାରଙ୍ଗ ବ୍ଲକରେ ଆପଣ ତ୍ରିଶୁଳିଆ ଛକର ଅନତି ଦୂରରେ ଗୋଟେ ଅଛି କୃଷ୍ଣଚନ୍ଦ୍ରପୁର ଗୋଟେ ଗ୍ରାମ, ଯେଉଁ କୃଷ୍ଣଚନ୍ଦ୍ରପୁର ଗ୍ରାମର ଯାହାକି କୁନେଇ ପଡ଼ା ଗୋଟେ ଗ୍ରାମ ପଞ୍ଚାୟତ ଅଛି, ସେଇଠି ମାଆଙ୍କୁ ଦର୍ଶନ କରିବେ ବାଉଁଜାରୀ ଦେବୀକୁ। କାହିଁକି ବାଉଁଜାରୀ ଦେବୀ, ଏ ତଥ୍ୟ ମିଳୁଛି ଯେ ମା ପାର୍ବତୀ ଯେ ସତୀ ତାଙ୍କୁ ଯେତେବେଳେ ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ତାଙ୍କୁ ଅପମାନିତ କରାଗଲା, ଯେହେତୁ ସ୍ୱାମୀଙ୍କୁ ନେଇକି ଆସିନଥିଲେ, ଶିବ ମନା କରୁଥିଲେ ଯେ ସତୀ ଯାଉ ନାହିଁ, ଯୋଉଠି ତମକୁ ଡକାଯାଏନି, ସ୍ୱାମୀକୁ ଡକାଯାଏନି, ସ୍ତ୍ରୀ ଯାଉ ନାହିଁ, ଧର୍ମପତ୍ନୀଙ୍କୁ ସେଠିକି ଯିବାକୁ ନିଷେଧ। କିନ୍ତୁ ସିଏ ବାପ ପ୍ରତି ଯୋଉ ଭଲ ପାଇବା ନେଇକିରି ସେ ଯାଇଥିଲେ, କିନ୍ତୁ ବାରମ୍ବାର ଶିବଙ୍କୁ ଯେତେବେଳେ ଅପମାନିତ କରାଗଲା, ସେଇଠି ମା ସତୀ ସେ ଯଜ୍ଞ ଅଗ୍ନିରେ ନିଜ ଶରୀରକୁ ଝାସ ଦେଇଥିଲେ, କହିଲେ ସ୍ୱାମୀଙ୍କୁ ଅପମାନ ମୁଁ ସହିପାରିବିନି, କାହିଁକି ନା ସେ ପତିବ୍ରତା ନାରୀ, ସେ ହେଉଛନ୍ତି ସତୀ, ଯେଉଁ ସତୀଙ୍କୁ ଆମେ ପୂଜା କରୁଛୁ। ସେଥିରେ ମହାଦେବ ଜାଣିଲେ ସେ ସତୀଙ୍କ ଶରୀରକୁ ସେ ଧରିକିରି ସେ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ବୁଲିଲେ। ତାଙ୍କର ଏଇଭଳି ସ୍ଥିତି ଦେଖି ସୃଷ୍ଟିରେ ପ୍ରଳୟର ସ୍ଥିତି ଦେଖିକିରି ଭଗବାନ ସୁଦର୍ଶନ ଚକ୍ର ମାଧ୍ୟମରେ ସେ ଶରୀରକୁ ଖଣ୍ଡ ବିଖଣ୍ଡିତ କଲେ ପ୍ରଭୁ ନାରାୟଣ। ସେ ଶରୀର 52 ଜାଗାରେ ପଡ଼ିଲା, ସେ 52 ଜାଗା 52 ଶକ୍ତିପୀଠ ହେଲା ମାଆଙ୍କର ଶରୀର ଯେଉଁ ଯେଉଁ ଜାଗାରେ ପଡ଼ିଲା, ସେ ମାଆଙ୍କ ଶରୀରର ସେ ସ୍ଥିତିକୁ ସେଥିପାଇଁ ଇଏ ସାକ୍ଷୀ ହେଉଛନ୍ତି ଇଏ ଦେବୀ, ଯିଏକି 52 ମାନେ 52 ଜାଗାରେ ପଡ଼ିଛନ୍ତି ଯେଉଁ ଦେବୀଙ୍କର, ସେ 52 ସେଇଥିପାଇଁ ଆଙ୍କୁ 52 ବୋଲି କୁହାଯାଏ। ଏଇ ସ୍ଥାନ ଅତ୍ୟନ୍ତ ପୁରାତନ, ଏ ମାଆଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ଆଜି କଟକ ଗଲାବେଳକୁ ତ୍ରିଶୁଳିଆ ରାସ୍ତାରେ ଆପଣ କୃଷ୍ଣଚନ୍ଦ୍ରପୁର ଗ୍ରାମରେ ରାସ୍ତା କଡ଼ରେ ଆପଣ ମାଆଙ୍କୁ ଦର୍ଶନ କରିବେ। ଓମ୍ ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍ତମ୍ ପାପମାନି ଦ୍ୱିଜାନମ୍ ଆୟୁ ପ୍ରାଣମ୍ ପ୍ରଜାମ୍ ପଶୁମ କୀର୍ତ୍ତିମ୍ ଦ୍ରବିଣମ୍ ବ୍ରହ୍ମବର୍ଚସମ୍ ମୟ୍ୟମ୍ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟମ୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତମ୍ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍ଥିତମ୍ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତମ୍ ନମସ୍ତସ୍ୟୈ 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 ନମୋ ନମଃ। ଏ ମାଆଙ୍କୁ ଆମେ ପ୍ରଣାମ କରୁଛୁ, ଯେ ପଦ୍ମାସନ ସଂସ୍ଥିତ ଅଛନ୍ତି, ଯେ ଆଶୀର୍ବାଦ ମୁଦ୍ରାରେ ଅଛନ୍ତି, ସେ ମାଆଙ୍କର ଆଶୀର୍ବାଦ ପଡ଼ୁ, ସମାଜର କଲ୍ୟାଣ ହଉ, ଲୋକ ଭିତରେ ଆଧ୍ୟାତ୍ମିକ ଉତ୍ତରଣ ହଉ, ଏବଂ ମା ମାନଙ୍କ ଭିତରେ ପତିବ୍ରତା ଶକ୍ତି ବଢ଼ୁ। ଏ ମା ହେଉଛନ୍ତି ତାଙ୍କ ସାକ୍ଷୀ, ଯେ ପରିବାରକୁ ସୁରକ୍ଷା ଦିଅନ୍ତି ସେ ବାଉଁଜରୀ ଦେବୀଙ୍କୁ ଆମେ ପ୍ରଣାମ କରୁଛୁ। ଯେ ପ୍ରାଚୀ ନଦୀ ଉପତ୍ୟକାର ଗୋଟେ ପୁରାତନ ଏ ମା, ସେ ମାଆଙ୍କୁ ମୁଁ ପ୍ରଣାମ କରୁଛି। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ। ଏହି ସ୍ଥାନରେ ପ୍ରତିବର୍ଷ ଜନ୍ମାଷ୍ଟମୀ ଦିନ ମହାସମାରୋହରେ ପ୍ରମୁଖଙ୍କ ପାଇଁ ଭାଗବତ ସପ୍ତାହ କରାଯାଏ। ମାଉସୀ ଘର ମଧ୍ୟ ଅଛି, କନକେଶ୍ୱର
ଭୁବନେଶ୍ୱର ମହାଦେବ ଯୋଉ ମଧୁବନ ଗ୍ରାମର ଜଗନ୍ନାଥ ରଥଯାତ୍ରା ବେଳେ ଏଇଠି ରହନ୍ତି। ତେଣୁ ଏଇ ସ୍ଥାନ ପବିତ୍ର ପୀଠ, ନମାମି ପ୍ରାଚୀ, ନମାମି ନଦୀ ମାତୃକା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ମୂକଂ କରୋତି ବାଚଲଂ ପଙ୍ଗୁଲଂ ଗୟତେ ଗିରିଂ ଯତ୍କୃପା ତମହଂ ମନ୍ଦେ ପରମାନନ୍ଦ ମାଧବଂ। ଏ ଦେଖନ୍ତୁ, କୃଷ୍ଣ ଚନ୍ଦ୍ରପୁର ଗ୍ରାମରେ ମା ବାଉଁଜୋରୀ ପୀଠରେ ଆପଣ ଦେଖନ୍ତୁ ମାଉସୀ ମା ମନ୍ଦିର ରୂପେ ଜଗନ୍ନାଥଙ୍କର ଅଛି। ତାର କନକେଶ୍ୱର ମହାଦେବଙ୍କର ଯେଉଁ ଗ୍ରାମ ମଧୁବନରୁ ପ୍ରତିବର୍ଷ ଜଗନ୍ନାଥ ଆସନ୍ତି, ତେଣୁ ଏହି ସ୍ଥାନ ମାଉସୀ ମା ମନ୍ଦିର ଉପରେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଛି।